ପୁଣି ଥରେ ସମାଲୋଚନାର ପାତ୍ର ପାଲଟିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଲୋକମାନଙ୍କୁ ନେଇ ଏବେ ସେ ପୁଣି ଥରେ ଟ୍ରୋଲ ଘେରରେ ଫସି ଯାଇଛନ୍ତି। ତେବେ ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ କରୋନା ପରିସ୍ଥିତି ରହିଥିବା ବେଳେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ପାଇଁ ଅନୁରୋଧ କରାଯାଉଥିବା ବେଳେ ସାଂସଦ ଅନୁଭବ ମହାନ୍ତି କିନ୍ତୁ ଏହାକୁ ଏକ ପ୍ରକାର ଫୁ କରିଦେଇଛନ୍ତି। ସେ ନିଜର ସାଂସଦ ପଦରେ କେନ୍ଦ୍ରାପଡ଼ା ଯାଇ ଲୋକମାନଙ୍କ ସହିତ ମିଶିବା ସହିତ ଗହଳି ଚଳି ମଧ୍ୟ କରିବାକୁ ଦେଖିବାକୁ ମିଳିଥିଲା। ଏହିସବୁକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ଦଳ ନେତାମାନେ ଏସବୁକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବାର ଦେଖିବାକୁ ମିଳିଛି। ସେମାନେ କହିଛନ୍ତି ଯେ ଅପରାଜିତା ଷଡ଼ଙ୍ଗୀ ନିଜର ସାଂସଦୀୟ କ୍ଷେତ୍ରକୁ ବୁଲିଯିବା ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି କ'ଣ କରୁଛନ୍ତି? ସେ ସରକାରଙ୍କ ସବୁ କଥା ପାଳନ କରୁଛନ୍ତି କି ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛନ୍ତି କି? ଯେଉଁମାନେ ନିୟମ କରିଥିଲେ ସେହିମାନେ ଯଦି ନିୟମକୁ ଫୁ କରିଦେବେ ତେବେ ଶୁଣିବ କିଏ? ଏମିତି ବି ଆଗରୁ ସେ ଏମିତି ଭାବେ ସୋସିଆଲ ମିଡ଼ିଆରେ ବହୁତ ପରିମାଣରେ ଟ୍ରୋଲ ହେବାରେ ଲାଗିଥିଲେ, ଏବେ ପୁଣି ଥରେ ସେ ଟ୍ରୋଲ ହୋଇଥିବା ଦେଖିବାକୁ ମିଳିଛି। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ବୁଲି ଯାଇଥିଲା ବେଳେ ତାଙ୍କୁ ଲୋକମାନେ ଅଟକାଇ ବହୁତ ସାରା ପ୍ରଶ୍ନ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୋରି ବୁଲୁଛି। ଲୋକମାନେ ତାଙ୍କୁ ଘେରି ପ୍ରଶ୍ନ ପଚାରିବା ସହିତ ପୂର୍ବ 2 ବର୍ଷରେ ସେ କେନ୍ଦ୍ରାପଡ଼ା ପାଇଁ କ'ଣ କରିଛନ୍ତି ବୋଲି ତାଙ୍କୁ ପ୍ରଶ୍ନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, ଏବଂ ଏହିଭଳି ସବୁ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।